ନମସ୍କାର ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ବିଶ୍ୱ ପ୍ରସିଦ୍ଧ ଆଇଫିଲ୍ ଟାୱାର ଯାହାକି ଆମର ପୁରୁଣା ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ପ୍ୟାରିସ୍କୁ ପ୍ରେମର ସହର ବୋଲି କୁହାଯାଏ ସେଥିପାଇଁ କହନ୍ତି ପ୍ୟାରିସ୍ ଇଜ୍ ଏ ରୋମାଣ୍ଟିକ୍ ସିଟି ତେବେ ଏହାର ଯଥାର୍ଥତା ମଧ୍ୟ ଅଛି ଯେମିତିକି ଏହି ପୋଲ ତେବେ ଚାଲନ୍ତୁ ଆଜି ଏହି ପୋଲ ବୁଲିବା ଆଉ ଜାଣିବା ଏହାର ବିଶେଷତ୍ୱ କ'ଣ ଦେଖନ୍ତୁ ଏଠାରେ ଗୁଡ଼ାଏ ତାଲା ବନ୍ଧା ଯାଇଛି ଆଉ ପ୍ରତ୍ୟେକଟି ତାଲାରେ ଲୋକମାନେ ନିଜର ଓ ନିଜ ପ୍ରିୟଜନମାନଙ୍କର ନାଁ ଲେଖିଛନ୍ତି ଏବଂ ଏଠାରେ ତାଲା ବାନ୍ଧି ସାରିଲା ପରେ ଲୋକମାନେ ଚାବିକାଠିକୁ ନଦୀ ଗର୍ଭକୁ ଫୋପାଡ଼ି ଦିଅନ୍ତି ଏହାଦ୍ୱାରା ଏମାନେ ବିଶ୍ୱାସ କରନ୍ତି ଯେ ଏମାନଙ୍କର ସମ୍ପର୍କ ଚିରସ୍ଥାୟୀ ଓ ନିବିଡ଼ ହୋଇଥାଏ ପ୍ୟାରିସର ନଦୀ ସିନ୍ ନଦୀ ଏହି ନଦୀ ପ୍ୟାରିସର ଚାରିପଟେ ପ୍ରବାହିତ ହେଉଛି ଏହି ନଦୀ ଉପରେ 37ଟି ବ୍ରିଜ୍ ଅଛି ଯେଉଁଥିରେ କି ଗାଡ଼ି ମଟର ଯିବା ଆସିବା କରେ ଆଉ ଯେମିତିକି ଏହି ବ୍ରିଜ୍ ଏଇଟା ହେଉଛି ପାଦଚଲା ବ୍ରିଜ୍ ତେଣୁକରି ଏହିଭଳିଆ 49ଟି ପାଦଚଲା ବ୍ରିଜ୍ ଅଛି ପୋଲଟିର ନାଁ ହେଉଛି ପ୍ୟାସେଲ୍ ଦାବିନ୍ ଏହି ତାଲାଗୁଡ଼ିକୁ ଫ୍ରେଞ୍ଚରେ ପ୍ୟାଡଲକ୍ ବୋଲି କୁହାଯାଏ ଏଠାରେ ରାତିର ଦୃଶ୍ୟ ଆହୁରି ସୁନ୍ଦର ଦେଖାଯାଏ ଯଦିଓ ଲୋକମାନେ ନିଜର ଆତ୍ମସନ୍ତୁଷ୍ଟି ପାଇଁ ଏଠାରେ ତାଲା ବାନ୍ଧନ୍ତି କିନ୍ତୁ ଏହା ପୋଲର ସୁରକ୍ଷା ଦୃଷ୍ଟିରୁ ଠିକ୍ ନୁହେଁ ଅତ୍ୟଧିକ ଓଜନ ଯୋଗୁଁ ପୋଲର ରେଲିଂଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ ତେଣୁ ଏଠାରେ ସରକାରଙ୍କ ତରଫରୁ ପର୍ଯ୍ୟାୟକ୍ରମେ ଏହି ତାଲାଗୁଡ଼ିକୁ କାଢ଼ି ଦିଆଯାଇଥାଏ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜୟ ଜଗନ୍ନାଥ